ଯେଉଁମାନେ ଇଣ୍ଟରେଷ୍ଟେଡ୍ ହେଉଛନ୍ତି ନ୍ୟୁ ଡ୍ୟାନ୍ସ ଦେଖିବାକୁ, ସେମାନେ ବେଟର କାଲକାଟାରେ ବହୁତ ରିଲାଇଟ୍ ଏରିଆ ଅଛି କଳାହାଣ୍ଡି ସେଠିକି। ନିଶ୍ଚିନ୍ତ ଭାବରେ ମୁଁ ଜଣେ ଲର୍ଣ୍ଣିଂ ପର୍ସନ୍ ଏବଂ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ମୋର ଯେଉଁ ରିମାର୍କ ଯେତିକି ରହୁଛି, ଯାତ୍ରାରେ ଅଶ୍ଳୀଳତା ନଗ୍ନତା ଯେଉଁ ଜିନିଷଟା ଆସୁଛି, ଯେଉଁଟା ନଗ୍ନତାକୁ ଆପଣ କହୁଛନ୍ତି, ନଗ୍ନତା ବିଲକୁଲ ରହିବା କଥା ନୁହେଁ। କାରଣ ଏ ଯାତ୍ରାରେ ବହୁତ ଲୋକ ଆଗରୁ ଦେଖିଥିବେ, ଯାତ୍ରା ଦେଖିକି ଲୋକ ଇମୋସନାଲ ହେଇଯାନ୍ତି, କମେଡ଼ି ଅଛି, କମେଡ଼ିରେ ବହୁତ ଲୋକ ହସନ୍ତି। ଦିସ୍ ଇଜ୍ ଏଣ୍ଟରଟେନମେଣ୍ଟ ପ୍ଲାଟଫର୍ମ, ତ ଏହି ଏଣ୍ଟରଟେନମେଣ୍ଟ ପ୍ଲାଟଫର୍ମରେ ଆପଣମାନେ ନଗ୍ନତାକୁ ଯେଉଁ ଆଡ୍ କରୁଛନ୍ତି ଗୋଟେ ଶସ୍ତା ପବ୍ଲିସିଟି ପାଇଁ, ଇଟ୍ ଇଜ୍ କ୍ୱାଇଟ୍ ଅଫେନ୍ସିଭ। ଏବଂ ଯିଏ କରୁଛି ସିଏ ମଧ୍ୟ ନିଶ୍ଚିନ୍ତ ଭାବରେ ଜଣେ ମାନେ ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ। କାହିଁକି ମୁଁ କହୁଛି, ବିକଜ୍ ଅଫ୍ ଯେତେବେଳେ ଗୋଟେ ଲୋକ ସୋସିଆଲ ମିଡ଼ିଆ, ୟୁଟ୍ୟୁବରେ ଆପଣଙ୍କ ପୁଅ ଯିଏ କରୁଛି, ଯିଏ ନେକେଡ୍ ଡ୍ୟାନ୍ସ କରୁଛି, ତାର ବଡି ପୋଜ୍ ଦେଖାଉଛି, ତାର ବି ପିଲା ଥିବେ, ତାର ବି ପୁଅ ନଥିଲେ ପୁତୁରା ଥିବ, ଭଣଜ ଥିବେ, ଏମିତି ତାର ସିଏ ତ ଗୋଟେ ସୋସିଆଲ ହେଇଥିବ ନା, ସେ ତ ଗୋଟେ ଆଣ୍ଟି ସୋସିଆଲ ନୁହେଁ କି ସୋସାଇଟି ବାହାରେ ସେ ମହିଳା ଜଣଙ୍କ ହେଇନଥିବେ। ତେଣୁ ତାଙ୍କର ଏଇ ଯେଉଁ ଜିନିଷ ଗୁଡ଼ିକ ସେ ଭାଇରାଲ ହେଉଛି, ଆକୁ ଗୋଟେ ୟୁଟ୍ୟୁବରେ ଗୋଟେ ଛୋଟ ପିଲାମାନେ ଦେଖୁଛନ୍ତି ଡେଲି, ନିଜର କ୍ୟୁ ଆଣ୍ଡ ଏ ଦେଖୁଛନ୍ତି, କୋଶ୍ଚିନ୍ ଆଣ୍ଡ ଆନ୍ସର, ଏବଂ ବିଭିନ୍ନ ପ୍ରକାର ୟୁଟ୍ୟୁବ ପ୍ଲାଟଫର୍ମରେ ଷ୍ଟଡି ପ୍ଲାଟଫର୍ମ ବି ଅଛି ୟୁଟ୍ୟୁବରୁ, ତ ଏଇଟା ଦେଖିକି ତାଙ୍କର କ'ଣ ଇମ୍ପ୍ରେସନ୍ ଆସୁଥିବ। ତେଣୁ ଏଇଟା ନିଶ୍ଚିନ୍ତ ଭାବରେ ସମାଜର ଗୋଟେ, ଇଟ୍ ଇଜ୍ ଏ ଅଫେନ୍ସ, ଏବଂ ଏମାନଙ୍କ ନାଁରେ ହାଇକୋର୍ଟରେ କେସ୍ ଫାଇଲ୍ କରିବା ମଧ୍ୟ ଦରକାର ଜନସ୍ୱାର୍ଥ ମାମଲାରେ। ଓଡ଼ିଶାର ଇତିହାସ ହେଉଛି ଜଗନ୍ନାଥଙ୍କ ସଂସ୍କୃତି, ଓଡ଼ିଶା ସଂସ୍କୃତି ହେଉଛି ଜଗନ୍ନାଥଙ୍କ ସଂସ୍କୃତି, ଆପଣ ଏହି ସଂସ୍କୃତିକୁ ଯେଉଁ ଅପଭ୍ରଂଶ କରିକି ନଗ୍ନତାକୁ ଓଡ଼ିଆ ଡ୍ୟାନ୍ସରେ ପୁରଉଛନ୍ତି, ଯାତ୍ରାରେ ଗୋଟେ ଭାଇରାଲ ହେବା ପାଇଁ, ଲୋକମାନେ ଦେଖିବା ପାଇଁ, ଏବଂ ଏହା କେତେଦୂର ୟୁଥ୍ମାନଙ୍କୁ ଆଟ୍ରାକ୍ସନ୍ ଦେଉଛି, ସେଇଟା ତ ନିଶ୍ଚିନ୍ତ ଭାବରେ ଏଇଟା କିଛି ଆଟ୍ରାକ୍ସନ୍ ନୁହେଁ। ଯେଉଁଠି ଗୋଟେ ପରିବାର ନେଇକି ଆପଣ ଯାତ୍ରା ଦେଖିପାରିବେନି, ଆପଣ ଯାତ୍ରା ଷ୍ଟେଜ୍କୁ ଯିବେ, ସେଠି ଗୋଟେ ଆପଣ ଫ୍ୟାମିଲି ସହିତ ଆପଣ ବସିଥିବେ, ଆପଣଙ୍କ ପିଲା ପାଖରେ ଥିବ, ଏଭଳିଆ ଲଙ୍ଗଳା ନାଚ ହେଉଥିବ, ନେକେଡ୍ ଡ୍ୟାନ୍ସ ହେଉଥିବ, ଆପଣ ଦେଖିପାରିବେ। ତେଣୁ ଇଟ୍ ଇଜ୍ ନିଶ୍ଚିନ୍ତ ଭାବରେ ଅଫେନ୍ସିଭ, ଆକୁ ଇଏ କରିବା ପାଇଁ ଜନସ୍ୱାର୍ଥ ମାମଲାରେ କେସ୍ ଦାୟର କରିବା ଦରକାର ମାନ୍ୟବର ଉଚ୍ଚତମ ନ୍ୟାୟାଳୟ। ଯଦି କେସ୍ ହେବ ଏବଂ ଯଦି ମାନ୍ୟବର ଉଚ୍ଚତମ ନ୍ୟାୟାଳୟରେ ତାଙ୍କ ନାଁ ଜନସ୍ୱାର୍ଥ ମାମଲାରେ କେସ୍ ଫାଇଲ୍ କରାଯିବ, ଦେନ୍ ସେମାନେ ଉଭୟ ପକ୍ଷଙ୍କୁ କରାଯିବ। କାରଣ ଯାତ୍ରା ପାର୍ଟିର ନିଶ୍ଚିନ୍ତ ଭାବରେ ପ୍ରୋଜେକ୍ଟେଡ୍ ରହୁଛି ଗୋଟେ ସ୍କ୍ରିପ୍ଟେଡ୍ ବାଇ ଦ ଯାତ୍ରା ପାର୍ଟିର ଓନର୍ସ, ଏବଂ ସେଇଟା ସ୍କ୍ରିପ୍ଟେଡ୍ ହେଇକି ତାଙ୍କୁ ଦିଆହଉଛି, ତମେ ଏମିତି ନାଚ, ଏମିତି ନାଚିଲେ ଆମର ଭିୟର୍ସ ମାନେ ବଢ଼ିବେ, ଆମର ଲୋକମାନଙ୍କର ଗ୍ୟାଦରିଂ ହେବ, ଏଇସବୁ ଜିନିଷଗୁଡ଼ା ନିଶ୍ଚିନ୍ତ ଭାବରେ ତାଙ୍କୁ ସ୍କ୍ରିପ୍ଟେଡ୍ କରାହଉଛି। ଅଦରୱାଇଜ୍ ଯଦି ସେ ସୋ ମୋଟ ନାଚୁଛି ଏବଂ ବିଭିନ୍ନ ପ୍ରକାର ଏଇ ଯେଉଁ ନେକେଡ୍ ଟାଇପ୍ର ଡ୍ୟାନ୍ସ ହେଉଛି, ଏଇଟା ସମାଜକୁ କଳୁଷିତ କରୁଛି, ଏବଂ ଆମର ଯେଉଁ ଜଗନ୍ନାଥଙ୍କ ସଂସ୍କୃତି, ଆମ ସଂସ୍କୃତି ଗୋଟେ ଅପଭ୍ରଂଶ କରୁଛି। ଏବଂ ଆମର ଆଗାମୀ ଦିନରେ ଯଦି ଏ ଜିନିଷଟା ରିଲ୍ସ ମାଧ୍ୟମରେ ଏଇଟା ଗୋଟେ ଥ୍ରୁ ଆଉଟ୍ ଦ କଣ୍ଟ୍ରି ସ୍ପ୍ରେଡ୍ ହେଉଛି, ଦେନ୍ ଓଡ଼ିଶାର ଗୋଟେ ଐତିହାସିକ ନାଁ, ଯେଉଁଟାକି ଟେମ୍ପୁଲ ସିଟି ଭୁବନେଶ୍ୱର, ଏବଂ ଓଡ଼ିଶା ଗୋଟେ ଐତିହାସିକ ସିଟି, ଗୋଟେ ମାନେ ସ୍ପିରିଚୁଆଲ ସିଟି, ସ୍ପିରିଚୁଆଲ ଷ୍ଟେଟ୍, ଏଇ ଜିନିଷଟା ଆମର ନିଶ୍ଚିନ୍ତ ଭାବରେ କ୍ଷୁର୍ଣ୍ଣ ହେଉଛି। ତାଦ୍ୱାରା ଯେଉଁମାନେ ଇଣ୍ଟରେଷ୍ଟେଡ୍ ହେଉଛନ୍ତି ନ୍ୟୁ ଡ୍ୟାନ୍ସ ଦେଖିବାକୁ, ସେମାନେ ବେଟର କାଲକାଟାରେ ବହୁତ ରେଡ୍ ଲାଇଟ୍ ଏରିଆ ଅଛି କଳାହାଣ୍ଡି ସେଠିକି, କାଲକାଟାରେ ରେଡ୍ ଲାଇଟ୍ ଏରିଆ ବହୁତ ଅଛି, ସେଠି ନ୍ୟୁ ଡ୍ୟାନ୍ସ ହେଉଛି, ମଦ ହେଉଛି। ଏଠି ଦେଖିବା ଅପେକ୍ଷା ସୋସାଇଟିରେ, ଗୋଟେ ଏତେ ବଡ଼ ସୋସାଇଟି, ବହୁତ ଲୋକ ଅଛନ୍ତି ସେଠି, ସିନିୟର୍ସ ମାନେ ବି ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କରି ଫ୍ୟାମିଲିର ବାପା ମା ବି ଯାତ୍ରା ଦେଖିବାକୁ ତାଙ୍କ ସାଙ୍ଗରେ ଯାଇଥିବେ, ତ ନିଶ୍ଚିନ୍ତ ଭାବରେ ଖରାପ ଲାଗୁଥିବ। ତେଣୁ ବେଟର କାଲକାଟାରେ ରେଡ୍ ଲାଇଟ୍ ଏରିଆକୁ ପଳେଇବେ, ସେଠି ଦେଖିବେ ନ୍ୟୁ ଡ୍ୟାନ୍ସ।